ଯାଜପୁର ସହରର ବୈତରଣୀ ନଦୀ କୂଳରେ ଅବସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବ ତୀର୍ଥକ୍ଷେତ୍ର। ଏହି ମନ୍ଦିର ଭଗବାନ ଶିବଙ୍କ ଗୋକର୍ଣ୍ଣେଶ୍ୱର ରୂପକୁ ଉତ୍ସର୍ଗ କରାଯାଇଛି। ପ୍ରାଚୀନ କାଳରୁ ଏହା ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ର ହୋଇ ଆସିଅଛି ଏବଂ ଯାଜପୁରର ଧାର୍ମିକ ଓ ସାଂସ୍କୃତିକ ଐତିହାସର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ଭାବେ ପରିଚିତ। ଲୋକ ବିଶ୍ୱାସ ଅନୁଯାୟୀ, ଏଠାରେ ଭକ୍ତି ଭାବରେ ପୂଜା କଲେ ମନୋକାମନା ପୂରଣ ହୋଇଥାଏ ଏବଂ ଭଗବାନ ଶିବଙ୍କ ବିଶେଷ କୃପା ଲାଭ ହୋଇଥାଏ। ମନ୍ଦିରର ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟ, ପଥରର ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ବୈତରଣୀ ନଦୀର ଶାନ୍ତ ପରିବେଶ ଏହି ସ୍ଥାନକୁ ଆହୁରି ମନୋରମ କରିଥାଏ। ମହାଶିବରାତ୍ରି, ଶ୍ରାବଣ ମାସ ଏବଂ ସୋମବାର ଦିନ ଏଠାରେ ବିଶେଷ ପୂଜାର ଆୟୋଜନ କରାଯାଏ। ଏହି ସମୟରେ ହଜାର ହଜାର ଭକ୍ତ ଜଳାଭିଷେକ କରିବା ପାଇଁ ମନ୍ଦିରକୁ ଆସିଥାନ୍ତି। ଧାର୍ମିକ ଉତ୍ସବ ସମୟରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ମୁଖରିତ ହୋଇ ଉଠେ। ଗୋକର୍ଣ୍ଣେଶ୍ୱର ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ବରଂ ଯାଜପୁରର ପ୍ରାଚୀନ ଇତିହାସ, ଧାର୍ମିକ ପରମ୍ପରା ଓ ସାଂସ୍କୃତିକ ଗୌରବର ଏକ ଅମୂଲ୍ୟ ନିଦର୍ଶନ। ଯାଜପୁର ଭ୍ରମଣରେ ଏହି ମନ୍ଦିରର ଦର୍ଶନ କରିବା ଏକ ସ୍ମରଣୀୟ ଅନୁଭୂତି।